ଏ ଜଗତ କେବଳ ଏକ ରଙ୍ଗମଞ୍ଚ, ଆଉ ମାନବ ଜୀବନ ଏକ କ୍ଷଣଭଙ୍ଗୁର ମାୟା। ମହାକାଳର ସେହି ଅମୋଘ ଆହ୍ୱାନରେ ଦିନେ ସବୁ ଅହଙ୍କାର ନିଶ୍ଚିହ୍ନ ହୋଇଯାଏ। ଆଉ ଯେଉଁ ପଞ୍ଚଭୂତର ଶରୀରକୁ ନେଇ ଏ ମଣିଷର ଏତେ ଗର୍ବ, ଏତେ ପ୍ରତିପତ୍ତି, ତାହା ଦିନେ ଏ ପବିତ୍ର ସ୍ୱର୍ଗଦ୍ୱାରର ସେହି ଧୂମାୟିତ ଚିତାଗ୍ନିରେ ଭସ୍ମୀଭୂତ ହୋଇଯାଏ। ପାର୍ଥିବ ସଂସାରର ସବୁ ସମ୍ପର୍କ, ସବୁ ବନ୍ଧନ ଏଇଠି ହିଁ ଶେଷ ହୁଏ। ଧନ, ଜନ, ଗୋପ, ଲକ୍ଷ୍ମୀ ସବୁ ପଛରେ ରହିଯାଆନ୍ତି। ବାକି ରହିଯାଏ କେବଳ ଏଇ ଆତ୍ମାର ସେ ନିଃଶବ୍ଦ କ୍ରନ୍ଦନ ଆଉ ଅନ୍ତିମ ସତ୍ୟ। ମର୍ତ୍ତ୍ୟମଣ୍ଡଳର ଏଇ ଶେଷ ସୀମାରେ ଜୀବନର ସବୁ କଷ୍ଟ ଅବସାଦ ହୁଏ, ଆଉ ଆତ୍ମା ପରମାତ୍ମା ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଲୀନ ହୋଇ ମୋକ୍ଷ ପ୍ରାପ୍ତ କରେ। ତେଣୁ ଏତେ ଅହଙ୍କାର କାହିଁକି?